ମନରେ ସ୍ୱାର୍ଥ ନାହିଁ, କେମିତି ପରିବେଶକୁ ବଞ୍ଚାଇବେ ସେହି ଚିନ୍ତା ଘାରିଛି। ଗଛ ଲଗାଇ ପ୍ରକୃତିକୁ ସୁରକ୍ଷା ଦେବା ଚିନ୍ତାରେ ଏ ଯୁବକଙ୍କୁ ନିଦ ହେଉନି। ହଁ ଆଜ୍ଞା, ପରିବେଶ ଏବେ ଅସନ୍ତୁଳିତ ହେଉଥିବାରୁ ଡହ ଡହ ଗରମରେ ଭାଜି ହେଉଛନ୍ତି ରାଜ୍ୟବାସୀ। ଏଥିରୁ ରକ୍ଷା ପାଇବା ପାଇଁ କେବଳ କଥାରେ ନୁହଁ, କାମ କରି ଦେଖାଇବାକୁ ଅଣ୍ଟା ଭିଡ଼ିଛନ୍ତି ଜଣେ ଯୁବକ। ଗାଁର ପରିତ୍ୟକ୍ତ ସ୍ଥାନରେ ସାଙ୍ଗ ପିଲାଙ୍କ ସହାୟତାରେ ଗଛ ଲଗାଇ ସୃଷ୍ଟି କରିଛନ୍ତି ସବୁଜିମା ପରିବେଶ, ଯାହାକୁ ନେଇ ସେ ଏବେ ଚାରିଆଡ଼େ ପାଲଟିଛନ୍ତି ଉଦାହରଣ। ଆନନ୍ଦପୁର ପୌର ପରିଷଦ ଫକୀରପୁର ଗାଁର 11 ନମ୍ବର ୱାର୍ଡର ଯୁବକ ତ୍ରିଲୋଚନ, ସେ ଜଣେ ଶିକ୍ଷାବିତ୍ ହୋଇଥିଲେ ମଧ୍ୟ ନିଶା ତାଙ୍କର ସବୁଜ ପରିବେଶ ସୃଷ୍ଟି କରିବା। ପ୍ରକୃତିର ବନ୍ଧୁ ଭାବେ ସେ ସ୍ଥାନୀୟ ଅଞ୍ଚଳରେ ବେଶ ପରିଚିତ। ଗାଁର ଜୟଦୁର୍ଗା ପ୍ରାଥମିକ ବିଦ୍ୟାଳୟ ନିକଟରେ ବୈତରଣୀ ନଦୀବନ୍ଧକୁ ଲାଗିଥିବା ଏକ ବିଶାଳ ପରିତ୍ୟକ୍ତ ସ୍ଥାନକୁ କ୍ଷୁଦ୍ର ଜଙ୍ଗଲରେ ପରିଣତ କରିଛନ୍ତି ତ୍ରିଲୋଚନ। ଏହି ସ୍ଥାନରେ ପାଖାପାଖି 150ରୁ ଉର୍ଦ୍ଧ ଫଳ ଫୁଲ ଏବଂ ଅନ୍ୟାନ୍ୟ ଦୀର୍ଘସ୍ଥାୟୀ ଗଛ ଲଗାଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଅନେକ ଘାତ ପ୍ରତିଘାତକୁ ସାମ୍ନା କରି ନିଜସ୍ୱ ଉଦ୍ୟମରେ ସାଙ୍ଗମାନଙ୍କ ସହାୟତାରେ ଗୋଟିଏ ଜାଗାରେ ଏତେ ସଂଖ୍ୟକ ଗଛ ଲଗାଇ ଅନ୍ୟମାନଙ୍କ ପାଇଁ ସେ ଉଦାହରଣ ସୃଷ୍ଟି କରିଛନ୍ତି। ଆକ୍ଚୁଆଲି ଗୋଟେ ବଡ଼ ଖାଲ ଥିଲା, ଆଉ ଦେଖୁଛନ୍ତି ଆପଣମାନେ ପାଖାପାଖି ବହୁତ ବଡ଼ ଖାଲ ଥିଲା। ଆଉ ଯେତେ ବର୍ଷା ହୁଏ ପାଖାପାଖି 5-6 ମାସ ଧରି ଏଇଟା ପାଣି ଜମେ, 3-4 ଫୁଟର ପାଣି ଜମେ, ଆଉ କିଛି ବ୍ୟବହାର ମାନେ ଉପଯୋଗୀ ହୁଏନି। ଆଉ ତେଣୁକରି ଯେହେତୁ ଗୋଟେ ନଜର ପଡ଼ିଲା, ଆଉ ମୁଁ ଚିନ୍ତା କଲି ଆଗରୁ ବି ଗଛ ବହୁତ ଜାଗାରେ ଆମେ ଲଗେଇଛୁ, ତେଣୁକରି ଭାବିଲି ଏଇଟାକୁ କେମିତି ଗୋଟେ ପରିବେଶ ସୁନ୍ଦର କରାଯାଇପାରିବ, ଗଛ ଲଗାଯାଇପାରିବ। ତାକୁ ବିଭିନ୍ନ ପରିଶ୍ରମ କଲା ପରେ, 3-4 ମାସ ପରିଶ୍ରମ କଲା ପରେ ମାନେ ଫାଙ୍କା କରାହେଲା। ତାପରେ ଫାଙ୍କା କରାହେଲା ପରେ ବିଭିନ୍ନ ପ୍ରକାର ଗଛ ଲାଗିଛି, ପାଖାପାଖି 150ରୁ ଉର୍ଦ୍ଧ ବିଭିନ୍ନ ଫଳ ଫୁଲ ଆଉ ବିଭିନ୍ନ ଦୀର୍ଘସ୍ଥାୟୀ ଗଛ ମଧ୍ୟ ଲାଗିଛି। ଏଠି ଫକୀରପୁରରେ ବହୁତ ଖାଲ ଜାଗା, ଅନାବାଦୀ ଜାଗା ଅଛି। ସେ ତ୍ରିଲୋଚନ ତା ସାଙ୍ଗ ପିଲା ମିଶିକି ବିଭିନ୍ନ ଗଛ ଲଗାଉଛନ୍ତି ଆମ ଗାଁରେ, ଯେଉଁ ଅନାବାଦୀ ଜାଗା ଗୁଡ଼ାକ ପରିବେଶକୁ ବର୍ତ୍ତମାନ ଯେଉଁ ପରିବେଶ ସନ୍ତୁଳିତ ହୋଇଛି ତାକୁ ସିଏ ଇଏ କରିବା ପାଇଁ, ସଚେତନତା କରିବା ପାଇଁ ଗଛ ଲଗାଉଛନ୍ତି। କେବଳ ସେତିକିରେ କାମ ସରିନି, ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିବା ସହିତ ବନ୍ୟପ୍ରାଣୀ ସଂରକ୍ଷଣ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମମାନ ହାତକୁ ନେଇ ରାଜ୍ୟ ସରକାର ଓ ଜଙ୍ଗଲ ବିଭାଗ ପକ୍ଷରୁ ସେ ପ୍ରକୃତି ବନ୍ଧୁ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ନିଜେ ବୃକ୍ଷରୂପ ନେଇ ତାର ଉପକାରିତା ସମ୍ବନ୍ଧରେ ସମସ୍ତଙ୍କୁ ସଚେତନ କରିବା ସହିତ ବୃକ୍ଷରୋପଣ କରିବାର ବାର୍ତ୍ତା ଦେଇଥାନ୍ତି ସେ। ବର୍ତ୍ତମାନ ପରିସ୍ଥିତିରେ ବୃକ୍ଷରୋପଣ ନକଲେ ଆଗକୁ ଜୀବଜଗତ ଧ୍ୱଂସ ହୋଇଯିବାର ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ ବୋଲି ସେ ପ୍ରକାଶ କରିଛନ୍ତି। ଏହା ସହିତ ସମସ୍ତେ ଅତି କମ୍ରେ ଗୋଟିଏ ଲେଖାଏଁ ବୃକ୍ଷରୋପଣ କରି ତାର ଯତ୍ନ ନେବାର ବାର୍ତ୍ତା ଦେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି ତ୍ରିଲୋଚନ। ଏଠି ଗୋଟେ ଖାଲ ଥିଲା, ଏଠି ଆମେ ବହୁତ ପରିଶ୍ରମ କରିକି ଏଠି ବହୁତ ଗଛ ଲଗେଇଲୁଣି, 150-200 ଗଛ ଲାଗିଛି। ଗୋହିରା ରାସ୍ତାରେ 500-600 ଗଛ ଲାଗିଛି, ବାଲେଶ୍ୱର ରୋଡ଼ରେ 100-200 ଲଗେଇଛି। ଏହାର ମେନ୍ ସଚେତନତା ହେଲା ତ୍ରିଲୋଚନ ସାହୁ ମାନେ ଭାଇ ଯିଏ ହେବେ, ସେ ଆମର କଲେଜ ଟାଇମ୍ରୁ ପ୍ରକୃତି ପ୍ରେମୀ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଆମେ କେମିତି ଗଛ ଲଗେଇମୁ ଆଉ ସବୁଜ ପରିବେଶ ସୃଷ୍ଟି କରିମୁ। ତ୍ରିଲୋଚନ ଭାଇ ଯିଏ ସିଏ ଆମର ବଡ଼ ଭାଇ ହେବେ, ତାଙ୍କର ସହାୟତାରେ ଆମେ ଏଠି ଆସିକି ଗଛ ଲଗାଉଛୁ। ବୃକ୍ଷ ହିଁ ଜୀବନ, ତେଣୁ ବୃକ୍ଷ ନ କାଟି ଯେତେ ସମ୍ଭବ ସବୁଜ ପରିବେଶ ସୃଷ୍ଟି ପାଇଁ ସମସ୍ତେ ଆଗକୁ ବାହାରିବାର ଆବଶ୍ୟକତା ରହିଛି। କେନ୍ଦୁଝର ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।